କେମିତି ମାନେ ଯେ ଗାଁ ଅଛି ତାଙ୍କୁ କେମିତି କନେକ୍ଟ କରିବା FMCG ବା ଯେତେ ହସ୍ପିଟାଲିଟି ସେକ୍ଟର ଅଛି। ମୁଁ ଦୁଇ ତିନିଟା ଜିନିଷ କହିବି ଦୁଇ ମିନିଟ ଭିତରେ। ଦୁଇ ତିନିଟା ଫିଗର ଯେ ଅଛି ଆମେ ସବୁ ଜାଣୁଛୁ କି ଭାରତବର୍ଷରେ ଜନସଂଖ୍ୟା ପପୁଲେସନ 130 କୋଟି ଏବେ ପାଖାପାଖି 130 କୋଟି। ସେ ଭିତରେ 70% ଲୋକ ଗାଁ ଭିତରେ ରହୁଛନ୍ତି ମାନେ ପାଖାପାଖି ହେଇଗଲା 90 କୋଟି। 90 କୋଟି ଲୋକ ଗାଁ ଭିତରେ ରହୁଛନ୍ତି। କେତେ ଜଣ ଜାଣୁଛନ୍ତି କେତେ ଲୋକ ଗାଁ ଭିତରେ ଯେତେ ଲୋକ ରହୁଛନ୍ତି କେତେ ଲୋକ ପାଖରେ ଜମି ଅଛି? ଆପଣମାନେ ଜାଣୁଛନ୍ତି କି ଭାରତବର୍ଷ ଭିତରେ କେତେ ଲ୍ୟାଣ୍ଡ ହୋଲ୍ଡର୍ସ ଯାହା ପାଖରେ ଜମି ଅଛି? ସମ୍ପୂର୍ଣ୍ଣ ଭାରତବର୍ଷରେ ଏଇ ନମ୍ବର ଅଛି 15 କୋଟି। ମାନେ 90 କୋଟି ଲୋକ ରହୁଛନ୍ତି ଗାଁ ଭିତରେ, 15 କୋଟି ପାଖରେ ଜମି ଅଛି, ଆଉ 75 କୋଟି ଅଛନ୍ତି, 75 କରୋଡ଼ 75 କରୋଡ଼ ସେ କ'ଣ କାମରେ ଲାଗିଛନ୍ତି? ସେ କିଛି ମାନେ କ'ଣ ହେଉଛି? ମୁଁ ଚାରି ଭାଇ ଅଛି 2 ଏକର ଜମି, ମୁଁ ଚାରି ଭାଇ ଚାଷୀ। ଏମିତି ମାନେ କାହିଁକି ଏମିତି ସେନ୍ସସ୍ ଆସୁଛି? ନିହାତି ଦରକାର କି ଆମ ଚାଷ ସାଙ୍ଗେ ଆଉ କିଛି କିଛି କେମିତି କନେକ୍ଟ କରିବା। ଶୁଦ୍ଧ ଚାଷ ଭିତରେ ସକାଳେ ବିକାଶ କହିଥିଲେ ଗୋଟିଏ ଏକର 2 ଏକରରେ ଆପଣ ମାନେ ଲାଭ କରିପାରିବେନି ଅଧିକା, ଏବେ ଟେକ୍ନୋଲୋଜି ଆସୁଛି ମାନେ ଟିକେ ଟିକେ ହେବ। ସେ 14 କୋଟି ଯେ ଲୋକ ଅଛନ୍ତି ଯାହା ପାଖରେ ଜମି ଅଛି, ସେ ଭିତରେ 94% ମାନେ ପାଖାପାଖି 13 କୋଟି ଲୋକ ଅଛନ୍ତି ଯାହା ପାଖରେ 10 ଏକରରୁ ବି କମ୍ ଜମି ଅଛି। ଏଇ ଲିଙ୍କରେ ଏବେ ସରକାର ବି କରୁଛି, ଲୋକମାନେ ବି ସବୁ ଚିନ୍ତା କରୁଛନ୍ତି, ବ୍ୟାକ୍ ଟୁ ଭିଲେଜ୍ କାମ କରୁଛି। କେମିତି ଯୁବାମାନେ ଯେ ଅଛନ୍ତି ସେ ଗାଁକୁ ଫେରି ଆସୁକେ ସେ କେମିତି ବିଜନେସ୍ କରିପାରିବେ? ଆମେ ବ୍ୟାକ୍ ଟୁ ଭିଲେଜ୍ରେ ବହୁତ ବଡ଼ ବଡ଼ ବିଜନେସ୍ ସେଟଲ୍ କରିପାରୁନି। 8,000, 10,000, 15,000 ଟଙ୍କା କେମିତି ଗାଁ ଭିତରେ ରହିକି ଯୁବା ପାଇବେ? ତାର ଯେ ଚେଷ୍ଟା ରହିବେ ସେ ଚେଷ୍ଟାରୁ 300-400 ଚାଷୀମାନଙ୍କୁ ବି କିଛି କିଛି ଲାଭ ହେବ। ସେ ଆମ ଜିନିଷ ଉନ୍ନତ କୃଷି କେନ୍ଦ୍ର ଏସା ବୋଲକେ ଆମ ଲୋକ ଗାଁ ମେଁ ସେଣ୍ଟର ବନାତେ ହେଁ। ଗାଁ କା ହି କୋଇ ଯୁବା ଉସକୋ ଚଲାତା ହେ, ଉସକି ପୁରୀ ଟ୍ରେନିଂ ବ୍ୟାକ୍ ଟୁ ଭିଲେଜ୍ କରତି ହେ ଔର ଗାଁ କେ ଲୋକଙ୍କ କ୍ୟା ସମସ୍ୟା ହେ ଓ ହମକୋ ବତାତା ହେ ଉସକା ସଲ୍ୟୁସନ। OUET ସେ ଲେକେ ଦେନା ହୋ, KVK ସେ ଲେକେ ଦେନା ହୋ, ଓ ସଲ୍ୟୁସନ ହମ ଲୋକ ଉସ ସେଣ୍ଟର କେ ମାଧ୍ୟମ ସେ କିସାନ କୋ ଦେତେ ହେ। ହସ୍ପିଟାଲିଟି ମେଁ ଅଭି ହମ ଲୋକୋ ନେ ପ୍ରାରମ୍ଭ କିଆ, ଅଭି ତୁରନ୍ତ 5-6 ମହିନେ ପହଲେ ଏକ ସଂସ୍ଥା ହେ NYCS, ଉସମେ ଭି ଆମେ ନେସନାଲ ୟୁଭା କୋଅପରେଟିଭ ସୋସାଇଟି ଉନକେ ସାଥ ମିଲକର ମଧ୍ୟପ୍ରଦେଶ ମେଁ ହମ ଲୋକୋ ନେ ରୁରାଲ ଟୁରିଜମ ଗ୍ରାମୀଣ ପର୍ଯ୍ୟଟନ କେ ଉପର କାମ ଶୁରୁ କିଆ ହେ ଔର ୟେ ଏକ ଐସା ଚିଜ ହେ ଜିସମେ କୁଛ ନୟା ନହିଁ କରନା ହେ। ସର ବୋଲ ରହେ ଥେ ଅଭି କୈସେ ଲୋଗୋ କୋ ଗାଁ ମେଁ ବୁଲାଏଙ୍ଗେ, ତୋ ୟେ ଏକ ବହୁତ ଅଚ୍ଛା ମଡେଲ ହେ ଜିସକୋ ରିସ୍ପନ୍ସିବଲ ଟୁରିଜମ ବୋଲ ରହେ ହେ କି ସହର କେ ଲୋକ ଗାଁ ଦେଖନେ ଆତେ ହେ, ଗାଁ ମେଁ ରହତେ ହେ, ଆପଣ କେମିତି ଚାଷ କରୁଛନ୍ତି, କେମିତି ଗାଈ ଗୋରୁ ରଖୁଛନ୍ତି ସେ ହିଁ ଦେଖିବେ। ସେ ଦେଖିବା ପାଇଁ ସେ ଆପଣଙ୍କୁ ମାନେ ଟିକେ ଟଙ୍କା ବି ଦେବେ, ରହିବେ ଟଙ୍କା ଦେବେ, କିନ୍ତୁ ସେ ଭିତରେ ବି ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ହସ୍ପିଟାଲିଟି ବହୁତ ଏବେ ଚାଲିଛି, ଏବେ ମାନେ କ'ଣ କ'ଣ କର୍ପୋରେଟ ଅଛି, ମେକ୍ ମାଇ ଟ୍ରିପ୍ ଗଭର୍ଣ୍ଣମେଣ୍ଟ ଅଫ୍ ମଧ୍ୟପ୍ରଦେଶକୁ ମାନେ ଅଫିସିଆଲ ଏବେ ପାର୍ଟନର ହେଇଯାଇଛି। ତ ମେକ୍ ମାଇ ଟ୍ରିପ୍ ସେ ଅଭି ତକ ହମ ଲୋକ କେବଳ ହୋଟେଲ ବୁକ୍ କରତେ ଥେ ଆ ଫ୍ଲାଇଟ ବୁକ୍ କରତେ ହେଁ, ଅବ ମେକ୍ ମାଇ ଟ୍ରିପ୍ ମଧ୍ୟପ୍ରଦେଶ କେ ଗାଁ ମେଁ ଯାକେ ଗ୍ରାମୀଣ ପର୍ଯ୍ୟଟନ କୁ ପ୍ରମୋଟ କର ରହି ହେ। ତ କର୍ପୋରେଟ ତ ଗାଁ ଆ ହି ରହେ, ଜବ ଏୟାରଟେଲ ୟା ଯୋ କମ୍ପାନୀ ଶୁରୁ ହୋଇଥି ଇନକା ବହୁତ ବଡ଼ା ରେଭେନ୍ୟୁ ଗାଁ ସେ ଆତା ହେ, ଲୋକ ଗାଁ ମେଁ ରହତେ ରେଭେନ୍ୟୁ ଆତା ହେ। ଅବି ସବସେ ବଡ଼ା ଯୋ ପ୍ରୋବ୍ଲେମ ହମ ଲୋକ ବି ଫେସ କର ରହେ ହେଁ, ଆମ ବି ଫେସ କରୁଛୁ, ସବୁ ଲୋକ ଫେସ କରୁଛନ୍ତି। ରମେଶ ଚନ୍ଦ ବିଶ୍ୱାଲ କହିଲେ ସବୁ ଜିନିଷ ଚାଲିଛି, ରିସର୍ଚ୍ଚ ହେଇଛି, ମାନେ ବଡ଼ ବଡ଼ ଏବେ କନଫରେନ୍ସ ସେମିନାର, କିନ୍ତୁ ଗାଁ ଭିତରେ ରହିକି କାମ କିଏ କରିବେ? ସେ ଆମେ ଲୋକ ପାଉନି, କୋଇ ଯୁବା ଯୋ ୟଙ୍ଗ ହେ ଓ ଗାଁ ମେଁ ରହନା ନହିଁ ଚାହତା ହେ। ଆପ ବି ଚାହତେ ଟେନ୍ଥ ପାସ କରଗେ ତ ଗାଁ ସେ ବାହାର ଯାଏ ଔର ଉସକେ ବାଦ ଆପ ସୋଚତେ ହେଁ କି ଗାଁ କା ବିକାଶ ହୋ ଯାଏ, ୟେ ଦୋନୋ ଚିଜ ସାଥ ମେଁ ନହିଁ ଚଲ ସକତା ହେ। ତ ସବସେ ବଡ଼ା ପ୍ରୋବ୍ଲେମ ହେ କି ହମ ଯୁବାଓଁ କୋ କୈସେ ଗାଁ ମେଁ ଲାଏ, ଉସପେ ବ୍ୟାକ୍ ଟୁ ଭିଲେଜ ପ୍ରୟାସ କର ରହେ ହେ ଔର ଇସମେ ଯୋ ଭି କମ୍ପାନୀଜ ହେଁ ହମ ଲୋକ ଯୋ ମାର୍କେଟିଂ କେ ଲିଏ ବାତ କରତେ ହେଁ, ସାରେ କମ୍ପାନୀ ତୈୟାର ହେଁ ମାର୍କେଟିଂ କେ ଲିଏ, ଲେକିନ ଉନକୋ ସାମାନ ପହଞ୍ଚାନେ କେ ଲିଏ ଯୋ ଏକ ଲିଙ୍କ ଚାହିଏ, ବୈସେ ଯୁବାଓଁ କି ଜରୁରତ ହେ ଔର ଆନେ ୱାଲେ ସମୟ ମେଁ ଇସପେ କାଫି କାମ ହୋ ରହା ହେ, ହମ ଲୋକ ଉସକେ ସାଥ ଜୁଡ଼େଙ୍ଗେ।